ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବାର୍ତ୍ତା ପକ୍ଷେ ବାବୁ ଆଉ ଜଣେ ମାନ୍ୟବର ବିଧାୟକ ମଧ୍ୟ ପହଞ୍ଚି ପାରିନାହାନ୍ତି ଗୋଟ ବାବୁ ଆମର ଯୁବ ଛାତ୍ର ସାମୁଖ୍ୟ ସଭାପତି ଅନ୍ୟାନ୍ୟ ନେତୃମଣ୍ଡଳୀ ଭୁବନେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ଭାଇମାନେ ଏମିତି ପରିବର୍ତ୍ତିତ ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଗୋଟିଏ ଗୋଟିଏ କରି ନାଁ ରହୁନାହିଁ ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଭୋଟର ସଂଖ୍ୟା କେତେ ମୁଁ ଏଥିପାଇଁ ପଚାରୁଥିଲି ଯେ ଅଶୋକ ବାବୁ ଚାହାନ୍ତି ଗୋଟେ ଟାର୍ଗେଟ୍ ଫିକ୍ସଅପ୍ କରିବା ସେ ହେଉଛନ୍ତି ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଆପଣ ଯାଜପୁରର ପର୍ଯ୍ୟବେକ୍ଷକ ସେଠି ସେମାନେ ଟାର୍ଗେଟ୍ ଫିକ୍ସଅପ୍ କରିଛନ୍ତି ଏବଂ ଆପଣଙ୍କର ଭୋଟର ସଂଖ୍ୟା ହେଉଛି 8 ଲକ୍ଷ ଆପଣ ଏବେ 8 ଲକ୍ଷ ଆପଣ ବେଶୀ ନା 8 ଲକ୍ଷ ତେଣୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା 3ଟି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ହେଉଛି ପ୍ରାୟ 8 ଲକ୍ଷ ଏପରି 8 ଲକ୍ଷ ତ ଭୋଟର ସଂଖ୍ୟା ତେଣୁ ଆପଣମାନେ ଏଠି ସଂକଳ୍ପ କରିବେ ନିଷ୍ପତ୍ତି କରିବେ ଯେ 8 ଲକ୍ଷ ଭୋଟରଙ୍କ ଭିତରୁ ଏ 2 ମାସ ଭିତରେ ଆପଣ କେତେ ଲକ୍ଷ ସଦସ୍ୟ ସଂଗ୍ରହ କରିପାରିବେ ଟାର୍ଗେଟ୍ କରିବା ସର୍ବନିମ୍ନ ତାହେଲେ ତାର ଉପରକୁ ଆମେ ଯାଇପାରିବା ଏହା ତ ତେଣୁ ଯଦି 8 ଲକ୍ଷ ଭୋଟର ଆମର ଆମେ ଏଠି ଏକ ସର୍ବସମ୍ମତ ପ୍ରସ୍ତାବ କରିପାରିବା କି ଯେ ଅତି କମ୍ରେ ଏଇ 2 ମାସ ଭିତରେ ଅକ୍ଟୋବର 31 ତାରିଖ ସୁଦ୍ଧା ଦେବୀ ବାବୁ ଯେଉଁ ପ୍ରକାର 5 ଜଣ ଭାବରେ ବୁଝାଇଥିଲେ ସେଇ ସିଷ୍ଟମରେ ସେଇ ପଦ୍ଧତିରେ ସେଇ ପ୍ରକ୍ରିୟାରେ ଆମେ ଅତି କମ୍ରେ ସର୍ବନିମ୍ନ 5 ଲକ୍ଷ ବିଜୁ ଜନତା ଦଳର ସଦସ୍ୟ ସଂଗ୍ରହ କରିପାରିବା ଏ ନିଷ୍ପତ୍ତି ଆଜି ଆମେ ଏଠି ନେବା ଏବଂ କେବଳ କରତାଳି ଦେଲେ ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେବନି ଆମର ନେତା ନବୀନ ପଟ୍ଟନାୟକ ଆମ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି ସେ କାର୍ଯ୍ୟାଳୟରେ ଆପଣମାନଙ୍କ ଭିତରେ ଅନେକ ଉପସ୍ଥିତ ଥିଲେ ମାନ୍ୟବର ଦଳର ସଭାପତି ନିଜେ ପ୍ରାଥମିକ ସଦସ୍ୟ ହେଲେ ଯିଏ ଦଳର ସଭାପତି ଯିଏ ଦଳର ହର୍ତ୍ତାକର୍ତ୍ତା ବନଜା ମହାନ୍ତି ସରି ରହିଯାଇଥିଲେ ବନଜା ମହାନ୍ତି ତେଣୁ କାହିଁ ସମୟ କିଣେ ମୁଁ ବର୍ତ୍ତମାନ ମହିଳା ଯୁବ ଛାତ୍ର ଆମର ଜିଲ୍ଲାର ଆଉ ରାଜ୍ୟର ସେକ୍ରେଟେରୀ ତାଙ୍କୁ ଦେବି ତାପରେ ବିଧାୟକ କହିବେ ବିଧାୟକ ଗୁନୁବାବୁ ଆସୁଛନ୍ତି ବାପୁବାବୁ ଅଛନ୍ତି ଅନ୍ୟମାନେ ବି ଅଛନ୍ତି କହିବେ ବର୍ତ୍ତମାନ ଭାରତୀ ସିଂ ଆମ ମହିଳା ଜନତା ଦଳରୁ ଦେବାକୁ କହିଲେ ଆଗେ ମହିଳାଙ୍କୁ ଦିଅ ତାପରେ ଯୋଉ କଥା ଯେଉଁ ମିଳିତ ଆମର ଯେଉଁ କାର୍ଯ୍ୟକାରିଣୀ ପରିବର୍ତ୍ତିତ କାର୍ଯ୍ୟକାରିଣୀ କହିବାକୁ ଗଲେ ଭୁବନେଶ୍ୱର ଜିଲ୍ଲାର ଅନୁଷ୍ଠିତ ହେଉଛି ତାର ଅଧ୍ୟକ୍ଷତା କରୁଥିବା ଶ୍ରଦ୍ଧେୟ ସଭାପତି ଶ୍ରୀ ଅମରେଶ ଜେନା ଏବଂ ଆଜି ଯିଏ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଏକାମ୍ରର ମାନ୍ୟବର ବିଧାୟକ ରାଜ୍ୟର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ ଆପଣଙ୍କର କାର୍ଯ୍ୟକାରୀ ସଭାପତି ବିଜେଡ଼ିର ଆମର ରାଜ୍ୟର ସମୂହ ସଂଗଠନ ଛାତ୍ର ଯୁବ ଏ ସଂଗଠନର ଯେ ସଭାପତି ଅଛନ୍ତି ଶ୍ରଦ୍ଧେୟ ଅମରେଶ ପତ୍ର ଏବଂ ରାଣା ପ୍ରତାପ ପାତ୍ର ଯୁବ ଏବଂ ଛାତ୍ରର ରାଜ୍ୟ ସଭାପତି ଏବଂ ଆମର ଉତ୍ତର ଆଉ ମଧ୍ୟ ଏ 2 ବିଧାୟକ ଆମ ପୂର୍ବତନ ମେୟର ଅଶୋକ ବାବୁ କହୁଥିଲେ ସେ ପହଞ୍ଚୁଛନ୍ତି ଆପଣଙ୍କ ସାଙ୍ଗରେ ଯଦି ଆପଣମାନେ ତାଙ୍କ ଆସି ପହଞ୍ଚିଛନ୍ତି ତେବେ ଯୋଗ ଦେଉଛନ୍ତି ଏବଂ ଶ୍ରୀ ପ୍ରିୟଦର୍ଶନ ଏଥର ଆମ ହାଉସିଂ ବୋର୍ଡର ଅଧ୍ୟକ୍ଷ ପୂର୍ବରୁ ଆମ ଉତ୍ତରର ବିଧାୟକ ଥିଲେ
ସେକ୍ରେଟେରୀ ଆପଣ ଦୟାକରି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପାଇଁ ବହୁତ ଚିନ୍ତା ପ୍ରକଟ କରିଛନ୍ତି ଯେ ଅଧିକା ମେମ୍ବରସିପ୍ ହେବ ବାରମ୍ବାର ସେ ଆପଣ ଶୁଣୁଥିଲେ ଅଶୋକ ଚନ୍ଦ୍ର ପଣ୍ଡା କହୁଥିଲେ ସେ ଫୋନ୍ କରି ସକାଳୁ ବୁଝୁଛନ୍ତି ଯେ କେତେ ଲୋକ ହେଲେ ମିଟିଂରେ ଟାର୍ଗେଟ୍ କେତେ ଫିକ୍ସ ହେଲା ମୁଁ ଭାବୁଛି ଯେ ଟାର୍ଗେଟ୍ ଆମକୁ ଦିଆଯାଇଥିଲା 600,000 ଟାର୍ଗେଟ୍ ଦିଆଯାଇଥିଲା ଆଉ ସମସ୍ତଙ୍କର ଗୋଟିଏ ମତ ଯେ 600,000ରୁ ଯେମିତି ଉର୍ଦ୍ଧ ହେବ ସେଥିପାଇଁ ଆମେ ଆଜି ମିଟିଂ ହେଲା ଯେ 600,000ରୁ ଉର୍ଦ୍ଧ ଆମେ କରିବୁ ଯେ ଆମ ମେମ୍ବରସିପ୍ ପ୍ରତି ୱାର୍ଡ଼ରେ ଯେମିତି ଅଧିକା ମେମ୍ବରସିପ୍ ହେବ ଆମର ଯେଉଁ ନବୀନ ବାବୁଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ରହୁଛି ତାକୁ ତଳସ୍ତରକୁ ନେବାକୁ ଆମକୁ ଅଧିକରୁ ଅଧିକ ମେମ୍ବରସିପ୍ କରିବା ଦରକାର ଯେ ଯେଉଁଟା ଆମର ଦିଆହେଇଥିଲା ଟାର୍ଗେଟ୍ ଦିଆହେଇଥିଲା ଆରଥର 25 ଏଥର ସେଟା 40 ଦିଆହେଇଛି ଭାବୁଛି ଏଥର ଆହୁରି ବଢ଼ିବ ଟାର୍ଗେଟ୍ ନିଶ୍ଚୟ ପୂରଣ ହେବ କାରଣ ଏବେ ସାରା ଓଡ଼ିଶାରେ ସେପ୍ଟେମ୍ବର 2 ଆମର ସଭ୍ୟ ସଂଘର ଅଭିଯାନ ଚାଲିଛି ଏବଂ ଏ ଭିତରେ ଆମେ ଲକ୍ଷ୍ୟ କରିଛୁ ଯେ ସମାଜର ସବୁବର୍ଗ ଛାତ୍ର ଯୁବକ ମହିଳା କୃଷକ ବୁଦ୍ଧିଜୀବୀ ସମାଜର ସବୁବର୍ଗ ଲୋକଙ୍କ ଭିତରେ ବିଜୁ ଜନତା ଦଳର ସଦସ୍ୟ ହେବା ପାଇଁ ପ୍ରବଳ ଆଗ୍ରହ ଏବଂ ଉତ୍କର୍ଷ ପ୍ରକାଶ କରୁଛି ଦଳ ପ୍ରତି ଦଳର ପରାକାଷ୍ଠ ବଢ଼ୁଛି ଦଳର ଆକାର ବଢ଼ୁଛି ଦଳର ଶକ୍ତି ବଢ଼ୁଛି ଦଳର ଲୋକପ୍ରିୟତା ବଢ଼ୁଛି ଏବଂ ସର୍ବୋପରି ଆମର ଦଳର ଯିଏ ନେତା ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ସର୍ବମାନ୍ୟ ଏବଂ ସର୍ବଜନପ୍ରିୟ ନେତା ଲୋକେ ଆମ ଦଳ ପ୍ରତି ଅଧିକରୁ ଅଧିକ ସଂଖ୍ୟାରେ ଆକୃଷ୍ଟ ହେଉଛନ୍ତି ଏବଂ ଦଳ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରୁଛି ନିର୍ବାଚନରେ ଦଳୀୟ ସରକାର ସେ ସବୁ କାର୍ଯ୍ୟକ୍ରମକୁ ଅକ୍ଷରେ ପାଳନ କରୁଛନ୍ତି ପାଳନ କରିବା ପାଇଁ ବିଭିନ୍ନ ସ୍ୱାଭାବିକ ଭାବରେ ଲୋକଙ୍କର ଆଗ୍ରହ ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଯେଉଁ ଟାର୍ଗେଟ୍ ସାହାଯ୍ୟ କରିଛୁ ସେ ଟାର୍ଗେଟ୍ ସଦସ୍ୟ ସଶକ୍ତ କରିବାରେ କେନ୍ଦ୍ର ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ୍ କଥା କାଲି ସାର୍ କହିଛନ୍ତି ବିଜେଡ଼ି ଅନେକ ପ୍ରଦେଶ ଅଛି ଅନେକ ଦେଶବାସୀ ଅଛନ୍ତି ନିଶ୍ଚିତ ଭାବରେ ଦେଶରେ ଏକ ରାଷ୍ଟ୍ରଭାଷା ହେବା ଉଚିତ ତା ସହିତ ଅନ୍ୟାନ୍ୟ ଆଞ୍ଚଳିକ ଭାଷାକୁ ମଧ୍ୟ ସମୃଦ୍ଧ ହେବାର ସୁଯୋଗ ଦେବାକୁ ପଡ଼ିବ ସେ ଭାଷାଭାଷିକ ମାନଙ୍କୁ ଯେଉଁ ମାନସିକତା ଯେଉଁ ଭାବପ୍ରବଣତା ତାଙ୍କର ଭାଷା ପ୍ରତି ଲୋକ ପାଇବା ତାକୁ ମଧ୍ୟ ଆମକୁ ସମ୍ପର୍କ